अपडेट सहित मु निवेदिता आरंभ करबा बुलेटिन प्रथमे हेडलाइंस। हाइदर एनकाउंटर घटना राज्य सरकार को मानवाधिकार कमिशन को नोटिस, 4 सप्ताह भितर रिपोर्ट देवा को निर्देश, गृह विभाग अतिरिक्त मुख्य शासन सचिव और डीजीपी को पक्षभुक्त। ऋण सुझा फाइनान्स कंपनी जुलम प्रतिवाद में राजधानी राजरास्त विख्यात हाइदरी विक्षोभ प्रदर्शन कला भुवनेश्वर अटो आसोसीएसन महामारी समय ऋण सुझा मांगा समय। खोलिला हीराकुद जल भंडार, आ दुईट स्विच गेट 8 स्विच गेट दे जल निष्कासन उपरे बुंडरे प्रबल वर्षा जो बढ़ी हीराकुद जलस्तर। आज खोलिला स्कूल प्रथम पर्यायर 10म-12 छात्र छात्री पाठपढ़ा, स्कूल आसवाप अभिभावकों अनुमति बाध्यतामूलक, कैंपस आइसोलेशन। कारगिल विजय दिवस से शहीद को श्रद्धांजलि, दिल्लीर जातीय युद्ध मेमोरियल में श्रद्धांजलि जनइले प्रतिरक्षा मंत्री राजनाथ सिंह और मंत्री अजय भट्ट। सेपटे बारामूला युद्ध मेमोरियल में शहीद जवान को श्रद्धांजलि दे राष्ट्रपति। ओलंपिक्स चतुर्थ दिन पुरुष तीरंदाजी टीम इवेंट में हारा टीम इंडिया, टेनिस हारे सुमित, टेबुल टेनिस द्वितीय राउंड में शरद कमल, महिला हॉकी में जर्मनी सह टक्कर। ब्रिटेन आरंभ करिबा हैदर संपर्कित खबर। हैदर एनकाउंटर घटना राज्य सरकार को जवाब मांगा मानवाधिकार कमिशन, 4 सप्ताह मध्ये जवाब दाखल करने को निर्देश, नोटिस रे गृह विभाग अतिरिक्त मुख्य शासन सचिव और डीजीपी को पक्षभुक्त कर। गत 24 तारीख दिन एनकाउंटर में हैदर मृत्यु हो 14 बारिपदा स्थानांतर बेले घटना घटी। दिव्यज्योति महांती भुवनेश्वर रिपोर्टर ए बाबद आलोचना सहित जोड़ दिव्य। हैदर एनकाउंटर घटना रे राज्य सरकार को जवाब मांगा मानवाधिकार कमिशन, 4 सप्ताह मध्ये जवाब दाखल करने को निर्देश रही, कौन पूरा घटना भाव में हैदर एनकाउंटर को नहीं नुआ ट्विस्ट आनी राज्य मानवाधिकार कमिशन। जिते राज्य सरकार को गोटे नोटिस कराई पक्षभुक्त रखी होम डिपार्टमेंट र ये रही एडिशनल चीफ सेक्रेटरी पक्षभुक्त कराई, सहित देखिए डीजी पुलिस को पक्षभुक्त कराई, सहित कटक डीसीपी और कमिशनर को पक्षभुक्त कराई, नोटिस मगाई जो समाज व जो संवाद आसुची विभिन्न गणमाध्यम तार रिपोर्ट संपूर्ण देवाई कहुई 4 सप्ताह मध्य संपूर्ण रिपोर्ट सबमिट करने कहुई। जिते हैदर को एनकाउंटर करागला से समय कौन स्थिति थी, कहीं एनकाउंटर करागला एवं जो सब अभोग अणा पुलिस विरुद्ध केत दूर सत्यास रही सब संपर्क में सविस्तृत रिपोर्ट दाखल करने 4 सप्ताह मध्य कहुई। निश्चय हैदर एनकाउंटर उपर गोटे बड़ ट्विस्ट बर्तमान आनी राज्य मानवाधिकार कमिशन। जिते राज्य सरकार को नोटिस कराई प्रत्यक्ष करा होम डिपार्टमेंट को सहित कमिशनर को सहित कटक डीसीपी को कहुची जड़े जिते जेल कैदी थे स्थानातर कराला से समय किभली एभली घटना घटला जो पर लोक अभोग आदि से दौड़ी पड़ा जानते हैं। गोटे कथा हैदर पक्षर राजनैतिक लिंक रहा कहूँ हैदर को एनकाउंटर नि चर्चा एथपाई पर लोके अभोग आणुंच जाशुक हैदर को एनकाउंटर कर सब बड़ कथा दिव्य हैदर भाई ग्यांगस्टर को एनकाउंटर कर चौद्वार रु बारिपदा को स्थानांतर करा जाउछि, किंतु ना गणमाध्यम पाखरे खबर अछि ना परिवार लोकों को खबर अछि, बाबद रे कहा को भी जोड़ा नथिला, एभली एक क्षेत्र रे हैदर को जानी सोडी निया जाउ नथिला। तो दिव्यज्योति महांती रिपोर्टर बाबद आम सहित आलोचना करते बहुत बहुत धन्यवाद दिव्य आपके सूचना। तेज बड़ प्रश्न आसुची हैदर मृत्यु को नहीं गृह विभाग अतिरिक्त मुख्य शासन सचिव और डीजीपी पक्षभुक्त रही। हैदर एनकाउंटर घटना गोटे नुआ ट्विस्ट आनी घटना दिन कौन घटीला और क्यों परिस्थिति में हैदर को एनकाउंटर करागला जो राज्य सरकार को जवाब मांगी मानवाधिकार कमिशन।
ତୃତୀୟ ଲହର ଆସିବାର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ। କେବେ ଆସିବ, କଣ ତାର ପ୍ରଭାବ ରହିବ, ସେ ନେଇ ବିଶେଷ ସୂଚନା ମଧ୍ୟ ନାହିଁ। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣରେ ଯେଉଁ ଟ୍ରେଣ୍ଡ ରହିଛି, 1600ରୁ 2000 ଏହି ଟ୍ରେଣ୍ଡ ଅନ୍ୟ ଦେଶରେ ବି ଦେଖାଯାଇଛି। କିଛି ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଥିଲେ ବି ପୂର୍ବ ଅପେକ୍ଷା ବହୁତ କମିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ବିଭିନ୍ନ ନିୟମଗୁଡ଼ିକ ଦର୍ଶାଉଛି ପ୍ୟାଣ୍ଡେମିକ୍ ସମୟରେ ଚିକିତ୍ସାକୁ ପ୍ରାଥମିକତା ଦେବା ଦରକାର। ପ୍ୟାଣ୍ଡେମିକ୍ ଶେଷ ହେବା ପରେ ଡେଥ୍ ସଂଖ୍ୟାର ହିସାବ ଦିଆଯାଇଥାଏ। ବିଭିନ୍ନ ରାଜ୍ୟରେ ମଧ୍ୟ ଏହି ପଦ୍ଧତିକୁ ଆପଣାଇଛନ୍ତି। ତେବେ ବିଭିନ୍ନ ଦିଗକୁ ଅବଲୋକନ କରିବା ପରେ ଅନ୍ଲକ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସଂକ୍ରମଣ ହାର, ରୋଗୀଙ୍କ ସଂଖ୍ୟା ଏବଂ ଲୋକମାନଙ୍କର କୋଭିଡ୍ ଗାଇଡ୍ଲାଇନ୍ ଅନୁପାଳନକୁ ଦେଖି ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସଂକ୍ରମଣଟା ଯେତେବେଳେ କମେ ସେଇଟା ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗତିରେ ସବୁ ରିଜିଅନରେ ସମାନ ହେବନି। ଆପଣ ଜାଣିଛନ୍ତି ଯେ କଟକ ଭୁବନେଶ୍ୱରଟା ଯେତେବେଳେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ହେବ ହଉ, ଏଜୁକେସନାଲ୍ ହେବ ହଉ, କିମ୍ବା ହେଲ୍ଥ ହେବ ହଉ, ଏଠି ବହୁତ ଲୋକଙ୍କର ଚଳାଚଳ ରହିଛି, ବାହାରୁ ଆସୁଛନ୍ତି ଚାଲିଛି, ତେଣୁ ନିଶ୍ଚିତ ଭାବରେ ଏଠି କମିଛି, କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ତୁଳନାରେ ସେତିକି କମିନି। ଆପଣମାନେ ଦେଖନ୍ତୁ ଯେ ମାନେ ଅନ୍ୟ ଦେଶରେ ବି ଦେଖନ୍ତୁ ଏଇ ପ୍ୟାଟର୍ଣ୍ଣଟା, ଯେମିତିକି ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସ୍ପେନ୍ ହଉ, ଇଟାଲି ହଉ, ଯେଉଁଟାକି ମାନେ କମ୍ ଲୋକ ସଂଖ୍ୟା ୟୁରୋପୀୟ ରାଷ୍ଟ୍ର, ସେମାନେ ଆମଠୁ ବହୁତ ଆଗୁଆ, ସେଠି ବି କ'ଣ ଟ୍ରେଣ୍ଡ ହେଇଥିଲା, ଏମିତି ମାସ ମାସ ଧରିକି ଗୋଟାଏ ଆସି ଗୋଟାଏ ଲେଭୁଲ୍ରେ 2000ରୁ 4000 ଭିତରେ ପ୍ରାୟ ମାସ ମାସ ରହିଲା, ଇଭେନ୍ ସ୍ପେନ୍ରେ ସେଇଟା 4 ମାସ ରହିଥିଲା। ତେଣୁ ସେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଆମେ ବି ଆଶା କରିବା ଯେ ଯେହେତୁ ମାନେ ଏଇଟା ବି ପୃଥିବୀର ଅନ୍ୟ ଅଞ୍ଚଳରେ ବି ଏଇ ଟ୍ରେଣ୍ଡଟା ଦେଖାଯାଇଛି, ଏଠି ଚାଲିଛି, କିଛି ଚାଲିଛି, ଆହୁରି ବି ଆସ୍ତେ ଆସ୍ତେ କମି ଆସୁଛି ଏବଂ ସମୟକ୍ରମେ କମିଯିବ। ଏପର୍ଯ୍ୟନ୍ତ ତ ଥାର୍ଡ଼ ୱେଭ୍ର କୌଣସି ଲକ୍ଷଣ ଦେଖାଯାଇନି, କାରଣ ଟ୍ରାଜେକ୍ଟ୍ରି ତ ଡାଉନୱାର୍ଡ଼ ଅଛି ବା ଆପାତତଃ ସ୍ଥିର ଅଛି, ତେଣୁ ଥାର୍ଡ଼ ୱେଭ୍ ଆସିବ ନା ନାହିଁ ସେମିତି ସେଇଟା ବି ଆକଳନ ଅବସ୍ଥାରେ ଅଛି। ଥାର୍ଡ଼ ୱେଭ୍ ଆସିପାରେ, ନ ଆସି ବି ପାରେ, ଆସିଲେ ବି କମ୍ ଆସିପାରେ, ଆସିଲେ ବି ବେଶୀ ବି ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀରେ କେଉଁଠି ଥାର୍ଡ଼ ୱେଭ୍ଟା ସେକେଣ୍ଡ ୱେଭ୍ଠୁ ଅଧିକା ହେବାର ତ ନଜିର ବି ନାହିଁ। ରାଜ୍ୟରେ ସଂକ୍ରମଣ କମିଛି, ତଥାପି ଆଗାମୀ 2ରୁ 3 ମାସ ସତର୍କ ରହିବାକୁ ପଡ଼ିବ। କୋଭିଡ୍ ନିୟମ, ମାସ୍କ ପିନ୍ଧିବା, ସାମାଜିକ ଦୂରତା, ଇନ୍ଡୋର ଗ୍ୟାଦରିଂକୁ ରୋକିବାକୁ ପଡ଼ିବ। ରାଜ୍ୟର ସାମଗ୍ରିକ ସ୍ଥିତିକୁ ଦେଖି ସମ୍ପୂର୍ଣ୍ଣ ଅନ୍ଲକ୍ ବିଷୟରେ ଚିନ୍ତା କରାଯିବ। କୋଭିଡ୍ ଡେଥ୍ ଅଡିଟ୍ କିଛି ବାକି ଅଛି, ସମସ୍ତ ଡେଥ୍ ରିପୋର୍ଟ ଅଡିଟ୍ କରାଯିବା ପରେ ମୃତକଙ୍କ ସଂଖ୍ୟା ଦର୍ଶାଯିବ। କୋଭିଡ୍ରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଡେଥ୍ ସାର୍ଟିଫିକେଟ୍ ଦିଆଯାଉଛି, ଆଉ ସେଥିରେ କୌଣସି ଅସୁବିଧା ନାହିଁ। କୋଭିଡ୍ ଡେଥ୍କୁ ସାର୍ଟିଫିକେଟ୍ରେ ଲେଖିବାର କୌଣସି ପ୍ରୋଭିଜନ ବି ନାହିଁ। ସଂକ୍ରମଣ କିଛି ଜିଲ୍ଲାରେ ଅଧିକ ରହିଥିଲେ ବି ପୂର୍ବ ତୁଳନାରେ କମିଛି। ଏଇଟା ନିଶ୍ଚିତ ଭାବରେ ଅନ୍ଲକ୍ ପ୍ରକ୍ରିୟା ଚାଲିବ, ପରିସ୍ଥିତିକି ଦେଖି ପରିସ୍ଥିତି ଆମର ତ ଇମ୍ପ୍ରୁଭମେଣ୍ଟ ହେଉଛି, ଆମର ଦୈନିକ ସଂକ୍ରମଣ ସାର୍ରେ ହ୍ରାସ ଆସୁଛି, ଯେତିକି ଟୋଟାଲ୍ ଆକ୍ଟିଭ୍ ପେସେଣ୍ଟ ସେଥିରେ ବି ହ୍ରାସ ଲାଗୁଛି, ରୋଗୀ ଡାକ୍ତରଖାନାରେ ଯେଉଁ ରହୁଛନ୍ତି ସେ ସଂଖ୍ୟାରେ ହ୍ରାସ ଆସୁଛି। ଏ 3ଟା କଥାରେ ଯଦି ହ୍ରାସ ଆସୁଛି, ନିଶ୍ଚୟ ଭାବରେ ସରକାର ବିଚାର କରିବେ, ଯେହେତୁ ଜୀବନ ଜୀବିକାର କଥା, ଲୋକମାନେ ଜୀବିକା ତାଙ୍କର କେମିତି କରିବେ କୋଭିଡ୍ ନିୟମ ପାଳନ କରି, କିନ୍ତୁ ପୁଣି ସେଇ ଟ୍ୟାଗ୍ ଲାଇନ୍ ତା ତଳେ ଆମକୁ ସତର୍କ ରହିବାକୁ ପଡ଼ିବ। ଆସନ୍ତା 2-3 ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଆସନ୍ତା 2-3 ମାସ ଆମେ ସତର୍କ ହେବାକୁ ପଡ଼ିବ। ଦିଗ ସେଇ ଗୁରୁତ୍ୱ ଆମେ ବାରମ୍ବାର ଆମେ କହିଯାଉଛି, ଇଏ ରୋଗ ମଣିଷ ମଣିଷ ଦେହକୁ ବ୍ୟାପେ, ଆର ବାହକ କେହି ନାହାନ୍ତି, ନିଜ ଭିତରେ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଗ୍ୟାଦରିଂ ହେବେନି। ଆମେ କହିଛୁ ଗୋଟେ କ୍ଲୋଜ୍ ରୁମ୍ ବଡ଼ ଡେଞ୍ଜରସ୍, କ୍ଲୋଜ୍ ରୁମ୍ରେ ଏକାଠି ହେବା କରିବେନି, ଏକାଠି ଦୂରତା ରକ୍ଷା କରିବେ, ଗଦା ଗୋଟେ ଜାଗାରେ ଜମିବେନି। ରାଜ୍ୟରେ ପୁଣି 62 ଜୀବନ ନେଲା ଭାଇରସ, ଏଥିରେ ଖୋର୍ଦ୍ଧାରୁ ରେକର୍ଡ 42 ଜଣ ମୃତକ ରହିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 10, କେନ୍ଦ୍ରାପଡ଼ାରୁ 4 ଜଣ ମୃତକ ରହିଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଜନିତ 5,574ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେପଟେ 24 ଘଣ୍ଟାରେ ମୋଟ 1,637 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 350, କଟକରୁ 250, ଅନୁଗୁଳରୁ 100, ଜଗତସିଂହପୁରରୁ 50 ଓ ଯାଜପୁରରୁ 80 ନୂଆ ଆକ୍ରାନ୍ତ ରହିଛନ୍ତି। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ସ୍ୱାଗତ। ରାଜଧାନୀ ରାଜରାସ୍ତାରେ ଭିକ୍ଷା ଥାଳି ଧରି ପ୍ରତିବାଦ କଲେ ଭୁବନେଶ୍ୱର ଅଟୋ ଆସୋସିଏସନ। ମହାମାରୀ ଫାଇନାନ୍ସ କମ୍ପାନୀକୁ ଠିକ୍ ସମୟରେ ପଇସା ସୁଝି ପାରୁନଥିବାରୁ ରାସ୍ତା ମଝିରେ ତାଙ୍କ ଗାଡ଼ି ଅଟକାଇ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଲେ ଅଟୋ ଆସୋସିଏସନର କର୍ମୀ। ସରକାର ଏହି ସମସ୍ୟାର ସମାଧାନ ନ କଲେ ସାମୂହିକ ଆତ୍ମାହୁତି କରିବେ ବୋଲି ଧମକ ଦେଇଛନ୍ତି।
महामारी समय रे ऑटो एसोसिएशन प्रति जुलम करी फाइनेंस कंपनी अर्थात जो लोक माने जो व्यवसायी बा ऑटो एसोसिएशन लोक ईएमआई बा किस्ती आधार रे ऑटो किनिथिले वर्तमान से माने पैसा सुझिया पई सक्षम नहंती बोली ऑटो एसोसिएशन सीधा सीधा प्रतिक्रिया दउचंदी किंतु वर्तमान परिस्थिति रे तांको उपरे रास्ता रे कोभली भाव रे से माने आज देखि परथुए पूरा चित्र कोभली भाव रे से माने आज आसीकी राज रास्ता रे बसिचंती हाथ रे विभिन्न कार्ड रही जो कार्ड रे किस्ती आम कौठ आणबू केमी देबू जेहेतु महामारी समय रही किंतु ता भितरे जो भली भाव में दुर्व्यवहार करुच्ची जो भली भाव में जोरजुलम करुच्ची फाइनान्स कंपनी बा जो फाइनान्स रु से ऑटो ईएमआई आधार में आनी ताकू नहीं वर्तमान से राजरास्ता को ओह्लैसी ऑटो एसोसिएशन राजरास्ता को ओह्लैपी बाध्य कौन दाबी रही सभापति साढ़े सात हजार ऑनलाइन ऑटो चलुच्छे देखो जो भाई भाव में दुई वर्ष हम कोविड सिचुएशन रहा तो से समय लॉकडाउन शटडाउन ऑटो भाई मान जीवन जीविका उपर बहुत जोर प्रभाव पड़ा और फैमिली चलने से सक्षम हेले ना तो बारंबार दाबी हो सरकार किसी अनुकंपा राशि हो कि कौन सब लोगों पर डिक्लेयर कले कि ये ऑटो एसोसिएशन वाला जो मैंने ऑटो ड्राइवर चालक भाई मैंने किसी फैसिलिटी रही उभय को दोष दौ सरकार एवं फाइनेंस कंपनी भितर मधुचंद्रिका अच्छे गोटे शोषण टाइप लगुच सिचुएशन कहीं बारंबार दाबी किसी सहयोग हाथ बढ़ात सरकार केन्द्र सरकार प्रबल अनुकंपा राशि आसी ओडिशा को से वंचित होती ड्राइवर भाई मैंने तो फाइनेंस कंपनी जो भली भाव में गुंडा लगाई जोर जबरदस्त रास्ता ऊपर साधारण गरीब ऑटो चालक भाई टू ऑटो टे छड़े नौ से केमती बंचिबो केम चलिबो भाई आपण कोन कहिबे जे फाइनेंस कंपनी आपण को कथा सुनिलानी वर्तमान आपण राजरास्ता को लेले दाबी कोन रखुचंती हमें दाबी एया रखुचू जे आमर जो मनकर 6000 किस्ती आछे 2000 करा जो 2 वर्ष एक्सचेंज करा जो जे पर्यंत कोरोना परिस्थिति नै आम मन 6000 ये 2000 करा जाऊ आम किस्ती देवा चाहूँ कि आम पाखे जी सक्षम अच्छे 2000 करा जाऊ गाड़ी भिड़ा न कराओ बर्तमान कौन जितक भी गाड़ी जो तो गाड़ी भिड़ा होती से मैंने 6000 कमी दि जाऊ रिटर्न कर दिन पर कमी चलो ना मरीजे लास्ट को लोक पाजे मैं तो खाया पा ना टाँह 200-300 कर चलुले रोसे गाड़ी जो भिड़ा रिटर्न कराऊ जो गाड़ी गुरा अच्छी 2000 किस्ती कोहल करपर्यंत कोरोना महामारी चलाई आमको कोविड योद्धा कराऊ कोविड योद्धा कर जदि आम कोविड टाइम किए आगे बात से ड्राइवर माने को हॉस्पिटल कोरोना पेशेंट बोई जो आम स्टेशन कोरोना पेशेंट बोई जेको खाली एयरपोर्ट कोरोना पेशेंट बोई शुणुले ऑटो एसोसिएशन ये दाबी सरकार को उपरे रहुची कि जो ईएमआई बा किस्ती आकार रे से माने ऑटो किनी जेहेतु महामारी समय रहुची तेणु से राज्य सरकार पाखे दाबी रखुचंती एवं पूरा विभिन्न कंपनी जो कंपनी मानक से ऑटो आनी पाखे दाबी रहुची जे से धीरे धीरे महामारी जेहेतु समय रही तेणु 2000 टंका लेखाएं किस्ती कमा जाऊ धीरे धीरे से ये जो पैसा नि जाऊ कहीं वर्तमान कोरोना समय तेणु एत टा दबारे सक्षम हो ऑटो एसोसिएशन तबे देखिया को बाकी रहिला केबे राज्य सरकार तांको कथा सुनुचंदी एवं केबे जो ईएमआई कंपनी बा फाइनेंस कंपनी माने तांको ऊपर ए जोर जुलम बंद करचंदी भुवनेश्वर कैमरा पर्सन प्रमोद महापात्रंग सह स्वप्नांजलि महंती अर्गस न्यूज अजय कारगिल विजय दिवस प्रतिवर्ष जुलाई 26 तारीख को कारगिल विजय दिवस रूपे पालन करुछि देश 1999 मसीह पाकिस्तानी सेना कश्मीर कारगिल अंचल में अनुप्रवेश करथिला पाकिस्तान सेना को भारतीय माटी रु वितड़ित करबा पई आरंभ होइथिला ऑपरेशन विजय 60 दिन रो लड़ाई परे आजिर दिन रे विजय लाभ करथिला भारतीय सेना अब यही युद्ध में 527 जन भारतीय जवान शहीद होते से वीर जवान को श्रद्धाजलि जनवा आज देशव्यापी विभिन्न कार्यक्रम आयोजन हो आज देश पालुची कारगिल विजय दिवस 1999 मसीहा आज तारीख में कारगिल युद्ध में पाकिस्तान को परास्त करी विजयर बाना उड़ाई भारतीय जवान पूरा होइतिला ऑपरेशन विजय सफलतार सह हाई आउटपोस्ट कमांड करथिला भारतीय सेना देश मातृकार सुरक्षा पाई बलिदान देइतिले भारत मातार सुजोग्य संतान से ही अमर जवान को सम्मान जणाई प्रतिवर्ष 26 जुलाई रे देशव्यापी पालित होउची कारगिल विजय दिवस कारगिल विजय सह इतिहास स्वर्णिम पृष्ठ रे जोड़ी हो जाइतिला
ଭାରତୀୟ ଯବାନଙ୍କ ଆଉ ଏକ ବୀରତ୍ୱର ଗାଥା। ଷାଠିଏ ଦିନ ଧରି ଚାଲିଥିଲା ଘମାଘୋଟ ଯୁଦ୍ଧ। ଶତ୍ରୁପକ୍ଷର ପ୍ରତିଟି ଆକ୍ରମଣର ଦୃଢ଼ ଜବାବ ଦେଇଥିଲା ଭାରତୀୟ ସେନା। ବିନା କୌଣସି ସୂଚନାରେ ପଡ଼ୋଶୀ ପାକିସ୍ତାନ ଏଲଓସିରେ ନିଜ ସୈନିକଙ୍କୁ ଭାରତୀୟ ସୀମାରେ ପ୍ରବେଶ କରାଇଥିଲା। ତରଳି ଯାଉଥିବା ତୁଷାରର ସୁଯୋଗ ନେଇ ପାକିସ୍ତାନୀ ସେନା କରିଥିଲା ଘନ ଘନ ଆକ୍ରମଣ। ତେବେ ଏହି ଆକ୍ରମଣକୁ ତିଳେ ମାତ୍ର ଖାତିର ନକରି ଆଗକୁ ମାଡ଼ି ଚାଲିଥିଲେ ଭାରତୀୟ ଯବାନ। ଶେଷରେ ପାକିସ୍ତାନ ସେନାକୁ ପରାସ୍ତ କରିବା ସହ କାରଗିଲରେ ଉଡ଼ିଥିଲା ତ୍ରିରଙ୍ଗା। ଦେଶବ୍ୟାପୀ ଖେଳି ଯାଇଥିଲା ଖୁସିର ଲହରୀ। ଭାରତୀୟ ଯବାନଙ୍କ ବୀରତ୍ୱକୁ ନେଇ ଗର୍ବ କରିଥିଲେ ଦେଶବାସୀ। ଏହି ମହାବିଜୟ ପରେ ଦେଶର ପ୍ରତିଟି ସହର, ପ୍ରତିଟି ଗାଁ ଓ ପ୍ରତିଟି ଘର ଭାରତ ମାତାର ଜୟଗାନରେ ପ୍ରକମ୍ପିତ ହୋଇଥିଲା। କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ସେହି ବୀର ଯବାନଙ୍କୁ ଆଜି ଝୁରୁଛନ୍ତି ଦେଶବାସୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। କାରଗିଲ ବିଜୟ ଦିବସ ଅବସରରେ ଦିଲ୍ଲୀର ଜାତୀୟ ଯୁଦ୍ଧ ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ଦିଲ୍ଲୀର ନ୍ୟାସନାଲ ୱାର୍ ମେମୋରିଆଲଠାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ମନ୍ତ୍ରୀ ଅଜୟ ଭଟ୍ଟ। ଆର୍ମି ଚିଫ୍ ଜେନେରାଲ ଏମ୍ଏମ୍ ନରବଣେ, ବାୟୁସେନା ମୁଖ୍ୟ ମାର୍ଶାଲ ଆର୍ କେ ଏସ୍ ଭଦୌରିଆ, ନୌସେନା ମୁଖ୍ୟ ଭାଇସ୍ ଆଡମିରାଲ ଜି ଅଶୋକ କୁମାର ଓ ସିଆଇଏସ୍ସି ଭାଇସ୍ ଆଡମିରାଲ ଅତୁଲ ଜୈନ ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଭଦ୍ରକ ଚାନ୍ଦବାଲିରେ କାରଗିଲ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତି ପୀଠରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାଗ୍ୟରଥୀ ସେଠୀ। କାରଗିଲ ଶହୀଦ ଦିବସ, ଏହି ଦିବସରେ ଚାନ୍ଦବାଲି ଏବଂ ଭଦ୍ରକ ଅଞ୍ଚଳର ଜଣେ ବୀର ଯବାନ କାରଗିଲ ଶହୀଦ ହୋଇଥିଲେ। ନିଶ୍ଚିତ ଭାବରେ 1999 ମସିହାରେ ଯେଉଁ କାରଗିଲ ଶହୀଦର ଭଦ୍ରକ ଜିଲ୍ଲାର ଏବଂ ଓଡ଼ିଶାର ଯେଉଁ 9 ଜଣ ଶହୀଦ ହୋଇଥିଲେ, ତା ଦ୍ୱାରା ଭଦ୍ରକ ଜିଲ୍ଲାର ଏକମାତ୍ର ଶହୀଦ ଥିଲେ ଓଡ଼ିଆ ଶହୀଦ, ସେ ହେଉଛି ନିରଞ୍ଜନ ବେହେରା। ତାଙ୍କ ସମାଧି ପୀଠରେ ଆମେ ଆଜି ପହଞ୍ଚିଛୁ। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦେଖେଇବି ଯେଉଁ ସମାଧି ପୀଠ ରହିଛି କେତେ ଅବହେଳିତ ରହିଛି। ଆଣ୍ଠୁଏ ପାଣି, ଯେଉଁ ବର୍ଷା ଦିନରେ ଏଠି ଆଣ୍ଠୁଏ ପାଣି ମଧ୍ୟ ରହିଯାଏ। ଏଠି ସମାଧି ପୀଠରେ ପ୍ରଶାସନ ପକ୍ଷରୁ ବର୍ଷକୁ ଥରେ ମାତ୍ର ଯେଉଁ ଶହୀଦ ଦିବସ ଆସେ ସେଠି ଖାଲି ଫୁଲଟିଏ ଦିଆଯାଏ, ଅତିବେଶୀରେ ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯାଏନି। ନିଶ୍ଚିତ ଭାବରେ ଏହା ଶହୀଦଙ୍କ ପାଇଁ ଅବମାନନା ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପାଖରେ ଏହି ସ୍ଥାନୀୟ ବାସିନ୍ଦା ଯେଉଁ ଶହୀଦ ନିରଞ୍ଜନଙ୍କ ଗ୍ରାମାଞ୍ଚଳର ଲୋକ ଅଛନ୍ତି, ତାଙ୍କ ଗାଁରୁ ଲୋକ ଅଛନ୍ତି, ପଚାରିବା ସିଧାସଳଖ କ'ଣ କହିବେ ଯେଉଁ ଶହୀଦଙ୍କ ନିରଞ୍ଜନ ପରେ। ଇଏ ଆମ ଗାଁରେ ଯେଉଁ ଭାଇ ନିରଞ୍ଜନ ବେହେରା 1999 ମସିହା ଅକ୍ଟୋବର 29 ତାରିଖରେ କାରଗିଲରେ ଶହୀଦ ହୋଇଥିଲେ, ତାଙ୍କର ଏଇ ଉତ୍କୁଡ଼ା ଗ୍ରାମ ପଞ୍ଚାୟତ ପାଙ୍ଗୁଡ଼ା ଗ୍ରାମରେ ସେ ଏକ ବୀର ଯବାନ ଥିଲେ, ଯେ 5 ପାରା ରେଜିମେଣ୍ଟରେ, ଏବଂ ତାଙ୍କ ସ୍ମୃତିପୀଠ ପାଙ୍ଗୁଡ଼ା ଗ୍ରାମରେ ଯେଉଁ ଶହୀଦ ପୀଠ କରାହୋଇଛି ସେ ବର୍ତ୍ତମାନ ବହୁ ଅବହେଳିତ ହୋଇ ରହିଛି, ଏବଂ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରାଯାଇନାହିଁ, ଏବଂ ଏପର୍ଯ୍ୟନ୍ତ ସେ ଅବହେଳିତ ହୋଇ ଏ କାରଗିଲ ଆମର ଏ ଶହୀଦ ପୀଠ ବର୍ତ୍ତମାନ ସୁଦ୍ଧା ଅବହେଳିତ ହୋଇ ରହିଛି। ନିଶ୍ଚିତ ଭାବରେ ଯାହା ପ୍ରତୀକ୍ଷା ରଖୁଥିଲେ ଆଜି ପର୍ଯ୍ୟନ୍ତ ପାଖାପାଖି 22 ବର୍ଷ ହୋଇଗଲା ଯେଉଁ ଅବହେଳିତ ହୋଇ ଅବସ୍ଥାରେ ରହିଛି ଯେଉଁ ସ୍ମୃତିପୀଠଟି, ଏହି ଜାଗାରେ ଶହୀଦ ନିରଞ୍ଜନଙ୍କୁ ଯେଉଁ ତାଙ୍କର ଶେଷକୃତ ସମ୍ପନ୍ନ କରାଯାଇଥିଲା, ଗାଁଠୁ ମାତ୍ର 0.5 କିଲୋମିଟର ଦୂରରେ ମଝି ସ୍ଥାନରେ ଯେଉଁ ବିଲ ରହିଛି, ଯେଉଁ ସ୍ଥାନ ରହିଛି ସ୍ମୃତିପୀଠ ଭାବେ ନାମିତ କରାଯାଇ ଏହି ଜାଗାରେ ଶହୀଦଙ୍କୁ ରଖାଯାଇଥିଲା, ଏବଂ ଏଠି ଶହୀଦ ସ୍ମୃତି ସ୍ତମ୍ଭ ମଧ୍ୟ କରାଯାଇଛି। ତାଙ୍କ ଉପରେ ଆଜି ଖାଲି ପ୍ରଶାସନ ପକ୍ଷରୁ ଖାଲି ଫୁଲହାରଟିଏ ଦିଆଯାଇଛି। ନିଶ୍ଚିତ ଭାବରେ ଏଠି ଯେଉଁ ଚତୁର୍ପାଶ୍ୱରେ ଏକ ଗାର୍ଡେନ୍ କରାଯିବା କଥା କି ଚାରିପଟରୁ ଯେଉଁ ୱାଲ୍ ହେବା କଥା ତାହା ମଧ୍ୟ ହୋଇନି। ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ବର୍ଷା ଦିନ ଜମି ରହୁଛି। ନିଶ୍ଚିତ ଭାବରେ ଲୋକଙ୍କର ପ୍ରତୀକ୍ଷା ରହୁଛି। ଆମ ପାଖରେ ଅନ୍ୟ କିଛି ଯେଉଁ ବାସିନ୍ଦା ଅଛନ୍ତି ଶହୀଦ ନିରଞ୍ଜନ ମାନେ ଗ୍ରାମ ପାଖରେ ଲୋକ ଅଛନ୍ତି, କ'ଣ କହିବେ ଶହୀଦଙ୍କ ପରେ? ଆମେ ଏତିକି ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମର ଇଏ ସାନ ଭାଇ ଶହୀଦ ନିରଞ୍ଜନ ଇଏ ଯେଉଁ ପୀଠ ଉପରେ କିଛି ଦେବାଲ ହେଉ ବା ଏଠି କିଛି ଶୁଭ କାର୍ଯ୍ୟ ବା ଗୋଟେ ଅନୁଷ୍ଠାନ କରାଯାଉ। ନିଶ୍ଚିତ ଭାବରେ ଯେଉଁ ପ୍ରତୀକ୍ଷା ରଖୁଥିଲେ ଏହି ସ୍ଥାନମାନଙ୍କରେ, ନିଶ୍ଚିତ ଭାବରେ ଯେଉଁ ସ୍ମୃତି ପୀଠ ରହିଛି ଏହାକୁ ଉନ୍ନତମାନର ପୀଠ କରାଯାଉ। ଆଗାମୀ ପିଢ଼ିମାନଙ୍କ ପାଇଁ ନିଶ୍ଚିତ ଏହା ଯେଉଁ ଗର୍ବର ଗୌରବର କଥା, ଏହାକୁ ନିଶ୍ଚିତ ଭାବରେ ଲୋକ ଦେଖିବେ, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ଥାନୀୟବାସୀ ଦାବି କରୁଛନ୍ତି। ଚାନ୍ଦବାଲି ଭାଗରେ ସେଠି ଅର୍ଗସ ନ୍ୟୁଜ। ଆପଣ ଦେଖୁଛନ୍ତି ଅର୍ଗସ ଅପଡେଟ୍, ସମୟ ଆଉ ଏକ ବ୍ରେକ୍ର।
ବ୍ରେକ୍ପରେ ବୁଲେଟିନ୍କୁ ସ୍ୱାଗତ। ଶିକ୍ଷାରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ, ଦେଶରେ ଗବେଷଣା ବ୍ୟବସ୍ଥାକୁ ମଜବୁତ କରିବାକୁ ପଦକ୍ଷେପ, ଲୋକସଭାରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଅନୁସନ୍ଧାନ ଫାଉଣ୍ଡେସନ୍ ଓ ଶିକ୍ଷା ମନ୍ତ୍ରଣାଳୟର ନୂଆ ପ୍ରୟାସ, ଏକାଡେମି ଏବଂ ଶିଳ୍ପ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଯୋଜନା କରିବା। ତେବେ NDP 2020 ଅଧୀନରେ ଶିକ୍ଷା ଅନୁସନ୍ଧାନ ଏବଂ ଦକ୍ଷତା ବିକାଶରେ ଆଞ୍ଚଳିକ ଭାଷାର ବ୍ୟବହାରକୁ ପ୍ରୋତ୍ସାହନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଆଗକୁ 11 ବଦଳରେ 13 ଭାଷାରେ ହେବ ନିଟ୍ ପରୀକ୍ଷା। 3 ଭାଷାରେ ଚାଲିଥିବା JEE ଆଗକୁ 13 ଭାଷାରେ ପରିଚାଳିତ ହେବ। ପାଇଲଟ ପ୍ରକଳ୍ପ ଆଧାରରେ 2021-22 ଏକାଡେମିକ ଅଧିବେଶନରୁ ନୂଆ ନିୟମ ଆସିପାରେ। AICTEରେ 8 ଆଞ୍ଚଳିକ ଭାଷାରେ ବୈଷୟିକ ଶିକ୍ଷାକୁ ମିଳିପାରେ ଅନୁମୋଦନ। ତେବେ ସ୍ୱୟଂ ପ୍ଲାଟଫର୍ମ ଅଧୀନରେ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ରେଫରେନ୍ସ ସାମଗ୍ରୀର ଅନୁବାଦ ହେବ, ଯାହା ବିଜ୍ଞାନ, ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି, ମାନବିକତା, ସାମାଜିକ ବିଜ୍ଞାନ, ଆଇନ, ପରିଚାଳନା ଇତ୍ୟାଦି ବିଭାଗରେ ଅନ୍ଲାଇନ୍ ପାଠ୍ୟକ୍ରମ ପ୍ରଦାନ କରୁଛି। ତେବେ ଆଞ୍ଚଳିକ ଭାଷାରେ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଥିବା ଅନୁଷ୍ଠାନଗୁଡ଼ିକ ପାଇଁ AICTE ହ୍ୟାଣ୍ଡବୁକ୍ ରହିଛି। ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ପ୍ରବେଶ ପାଇଁ ଇଂରାଜୀ ଭାଷାରେ ଥିବା ଅନ୍ଲାଇନ୍ ପାଠ୍ୟକ୍ରମକୁ ହିନ୍ଦୀ, ବଙ୍ଗାଳୀ, ମରାଠୀ, ତେଲୁଗୁ, ତାମିଲ, ଗୁଜରାତି, କନ୍ନଡ, ମାଲାୟାଲମ, ପଞ୍ଜାବୀ, ଆସାମ ଏବଂ ଓଡ଼ିଆରେ ଅନୁବାଦ କରିବାକୁ AICTE ଅନୁବାଦ ଅଟୋମେସନ୍ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଟୁଲ୍ ବ୍ୟବହାର କରାଯିବ। ଗ୍ରାମାଞ୍ଚଳରେ ହିନ୍ଦୀରେ 1000 ପୁସ୍ତକ ପ୍ରକାଶନ ଦିଗରେ ହରିୟାଣା ସରକାର ଏବଂ AICTE ମଧ୍ୟରେ MOU ଚୁକ୍ତି ହୋଇଛି। ଆଞ୍ଚଳିକ ଭାଷାରେ ବିତରଣ କରାଯାଉଥିବା ଇଞ୍ଜିନିୟରିଂରେ ପ୍ରଥମ ବର୍ଷର ଛାତ୍ରମାନଙ୍କ ପାଇଁ ବର୍ତ୍ତମାନ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ ଛାତ୍ର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ରହିବ। ଇସ୍ତଫା ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ BS ୟେଦୁରପ୍ପା। ଗତ କିଛି ଦିନ ହେବ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ BS ୟେଦୁରପ୍ପା ସୋମବାର ତାଙ୍କ ପଦ ଛାଡ଼ିଛନ୍ତି। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସେ କିଛି ସମୟ ପୂର୍ବରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ୟେଦୁରପ୍ପା। ଦୀର୍ଘଦିନର ବ୍ୟବଧାନ ପରେ ଆଜିଠୁ ଖୋଲିଛି ସ୍କୁଲ। କୋଭିଡ୍ କଟକଣା ଭିତରେ 10ମ ଏବଂ 12ମ ଶ୍ରେଣୀର ପିଲାମାନେ ପାଠ ପଢ଼ିବେ ଆଉ ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର SOP ଜାରି କରାଯାଇଛି। ଶୃଙ୍ଖଳିତ କୋଭିଡ୍ କଟକଣା ନିୟମ ମାନି ଭିତରେ ପିଲାମାନେ ପାଠ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ସେପଟେ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ କରାଯାଇଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପରି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ନୋଡାଲ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଥିବା ବେଳେ ମାସ୍କ ଏବଂ ସାମାଜିକ ଦୂରତା ଉପରେ ବିଶେଷ ଧ୍ୟାନ ଦିଆଯିବ। ତେବେ ଏନେଇ ସୂଚନା ମିଳୁଛି। ପାଞ୍ଚମାସ ପରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିଛି। ଗୁଜରାଟ, ମଧ୍ୟପ୍ରଦେଶ, ପଞ୍ଜାବରେ ଆରମ୍ଭ ହୋଇଛି ପିଲାଙ୍କ ପାଠପଢ଼ା। ମଧ୍ୟପ୍ରଦେଶରେ 11-12 ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। 5 ଅଗଷ୍ଟରୁ 9ମ-10ମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ସେପଟେ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସ୍କୁଲ ଖୋଲିବାକୁ ଅନୁମତି ମିଳିନାହିଁ। କର୍ଣ୍ଣାଟକରେ ଆଜିଠୁ କଲେଜ ମଧ୍ୟ ଖୋଲିଛି, କିନ୍ତୁ କେବଳ ଭ୍ୟାକ୍ସିନ୍ ନେଇଥିବା ଛାତ୍ରଛାତ୍ରୀ ହିଁ ଏଣ୍ଟ୍ରି ମିଳିପାରିବ। ଗୁଜରାଟରେ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି। ପଞ୍ଜାବରେ ଅଫ୍ଲାଇନ୍ ସହ ଅନ୍ଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଡ଼ାଇ ଗୋଡ଼ାଇ ହାଣିଲେ 2 ଜଣଙ୍କୁ ମରାନ୍ତକ ଆକ୍ରମଣ। ତେବେ 2 ଜଣ ଗୁରୁତରଙ୍କ ଅବସ୍ଥାରେ ଖାରବନଗର ଥାନା ପୋଲିସ ତଦନ୍ତ କରୁଛି। 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତେବେ ଖବର ଆସୁଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯେ କୁହାଯାଉଛି ଦିନ 2 ପରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ 2 ଜଣଙ୍କୁ ମରାନ୍ତକ ଆକ୍ରମଣ କରାଯାଇଛି ଏବଂ 2 ଜଣ ଗୁରୁତର ମଧ୍ୟ ଅଛନ୍ତି। 2 ଜଣ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ 2 ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ଦିନ 2 ପରେ 2 ଜଣଙ୍କୁ ମରାନ୍ତକ ଆକ୍ରମଣର ଅଭିଯୋଗ ଆସୁଛି ଏବଂ 2 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି। ଯାହା ଖବର ଆସୁଛି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାରି ମଧ୍ୟରେ
खारबेल नगर थाना पुलिस घटनास्थल में पहुंची अधिक तदंत कर मास्टर कैंटीन रे गोड़ाई गोड़ाई हाणिले दुर्बृत्त दुई जन को मणातक आक्रमण करतमान समय खबर आसू तेरे दुई जन अवस्था बर्तमान समय गुरुतर रही चिकित्सा पर बर्तमान हॉस्पिटल में भर्ती कर पुलिस खारबेल नगर थाना पुलिस घटनास्थल में पहुंची अधिक तदंत कर संतोष जेना आम भुवनेश्वर प्रतिनिधि आम सहित फोन लाइन जगह जोड़ बाबदे अपडेट ना संतोष कौन आसुची खबर एवं जहां आम पाखे सूचना रही दुईज दुर्बृत्त आतंकवाद चलता पुणी दिन दिपर पूरा घटना कौन देखो सर बर्तमान समय जहाँ सूचना मिली जहाँ देखा जे मास्टर कैंटीन छक मरणात्मक आक्रमण होता कहीं या पूर्व जमी अनेक थर हणाहणी घटना सामनाक आसी राजधानी कितु बर्तमान सुधा किभली क्यों कारण दृश्य सामनाक आसला किए कहा प्रकृत में ये क्यों आक्रोशमूलक घटना ना पूर्व शत्रुता बर्तमान समय कौन प्रकार स्पष्ट होनी घटनास्थल में खबर पाया खारवेल नगर थाना पुलिस पहुंची से भितर क्या मेडिकल ले जाता सूचना मिली या सहित खारवेल नगर पुलिस घटनास्थल में पहुंची तदंत आरंभ करवर्त मुहूर्त में भुवनेश्वर डीसीपी मा शंकर दास कौन से सूचना दे पारती जे कौन प्रकृत में घटना था ये घटना पूर्व शत्रुता ना आउ कि तेबे संतोष किछे एमती सूचना आसुचि कि किए हेथाय पारंती दुई जण युवक एवं दुई जण युवक सांग ना गोटिए परिवार रो उभय एने किछे सूचना आसुचि कि देखो बर्तमान समय पूरा स्पष्ट सूचना एपर्यंत किछे आसी पारिनि जेतु पुलिस पाखरे खबर पहुंचला एवं घटनास्थल रे गोटे आतंक खेलीगला लोके भयभीत अच्छा कहीं साधारण लोकों गहली स्थान में जिते बड़े हांकाट हो निश्चय जे राजधानी में पुलिस उपरू अपराधी डर सरी जा कहीं या पूर्व आम देखुलु अनेक दिन धरी एभली घटना घटी ना जो पुलिस पूरा प्रस्तुत था या पूर्व हणाहाणी केस होता आप जानते जो भाव में आईआरसी भिआईपी कलोन में गोटे घटना घटाला जेहतु एपर्त कौन स्पष्ट भाव में सूचना मिल पारे और आमको लगुच खूब शीघ्र यह संपर्क में भुवनेश्वर उड़पीड तरफ किसी प्रेस मिट कर तमाम कार्यक्रम संपर्क में सूचना दि जाए कि क्यों परिस्थित में किए कहीं क्योंकि क्या कमी टार्गेट कराला पूर्व ब्लू प्रिंट प्रस्तुत होता कि नहीं दिन दिपर दुई जन दुर्बृत्त दुई जन युवक को मणातक आक्रमण करक्रमण पचर कारण कौन किए क्या कहीं कौन पाई आक्रमण कला पूरा घटना पचर पूर्व शत्रुता अगर कौन कारण रही क्यों स्थान में घटना घटला सेठे कई थे कि ना कहीं अटका गलानी और सबुठ बड़ कथा क्राइम सिटी पलटी गला भुवनेश्वर जहाँ लोकों अभियोग बारंबार आसे पूरा पूरी सठिक ढंग से प्रतिफलित होते एमती किसी चित्र मास्टर कैंटीन रु सामना को आसुचे समय सरी बुलेटिन को अधिक अपडेट देखु अर्गस न्यूज नमस्कार।